ସୁସ୍ଥ ରହିବା ପାଇଁ ଦୈନିକ ଚାଲିବା ଆମ ପାଇଁ ଜରୁରୀ। ଏକଥା ଆମେ ସବୁବେଳେ ଶୁଣି ଆସିଛୁ ଆଉ ଜାଣିଛୁ ମଧ୍ୟ। ହେଲେ ଅଳସୁଆମି ପାଇଁ ଆମେ ଚାଲିବା ପାଇଁ ଅନେକ ଇଚ୍ଛା ପ୍ରକାଶ କରନ୍ତିନି। ନିୟମିତ ସକାଳୁ ଚାଲିଲେ କ'ଣ ସବୁ ଲାଭ ହେବ, ଚାଲନ୍ତୁ ଆମେ ଏହି ଭିଡ଼ିଓରେ ଜାଣିବା। ଯଦି ଆପଣ ନିୟମିତ ସକାଳେ ଚାଲନ୍ତି, ଅକାଳ ମୃତ୍ୟୁର ଆଶଙ୍କା 47% କମ୍ ହେବ। ହୃଦରୋଗର ଆଶଙ୍କା 25% କମ୍ ହେବ। ଡିମେନ୍ସିଆ ବା ସ୍ମୃତିଶକ୍ତି ହ୍ରାସ ରୋଗର ଆଶଙ୍କା 38% କମ୍ ହେବ। ଡିପ୍ରେସନ୍ ବା ଅବସାଦର ଆଶଙ୍କା 22% କମ୍ ହେବ। ବୟସ ଅନୁସାରେ କେତେ ଚାଲିବା ଦରକାର, ଚାଲନ୍ତୁ ଏବେ ଜାଣିନେବା। ଯଦି ଆପଣଙ୍କର ବୟସ 60 ବର୍ଷରୁ କମ୍, ତେବେ ସର୍ବାଧିକ ସ୍ୱାସ୍ଥ୍ୟ ଲାଭ ପାଇଁ ଆପଣ ଦୈନିକ 8000ରୁ 10,000 ପାଦ ଚାଲିବା ଉଚିତ। ଯଦି 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ହୁଅନ୍ତି, ତେବେ ଏ ବୟସରେ ଦୈନିକ 6000ରୁ 8000 ପାଦ ଚାଲିଲେ ମଧ୍ୟ ସମାନ ସୁଫଳ ମିଳିଥାଏ। ଚାଲନ୍ତୁ ଜାଣିନେବା ନିୟମିତ ଚାଲିବା ଫଳରେ ଆଉ ସବୁ କ'ଣ ଲାଭ ମିଳିଥାଏ। ମାଂସପେଶୀ ଓ ଗଣ୍ଠି ସୁସ୍ଥ ରହେ, ରକ୍ତ ସଞ୍ଚାଳନରେ ଉନ୍ନତି ଆସେ। ନିୟମିତ ଚାଲିଲେ ହୃତ୍ପିଣ୍ଡ ସୁସ୍ଥ ରହେ ଏବଂ ଶରୀରର ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ଚାଲିବା ଦ୍ୱାରା ମୁଡ୍ ଭଲ ରହେ ଏବଂ ଚିନ୍ତା ଅବସାଦରୁ ମୁକ୍ତି ମିଳିଥାଏ। ଦ୍ରୁତ ଗତିରେ ଚାଲିବା ଦ୍ୱାରା କ୍ୟାଲୋରି ବର୍ନ ହୁଏ, ଯାହା ଓଜନ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ତେବେ ସକାଳେ ଯଦି ଆପଣମାନେ ଚାଲନ୍ତି, ଏହିସବୁ ବେନିଫିଟ୍ ଆପଣମାନେ ପାଇବେ। ନିହାତି ଭାବରେ ଅଳସୁଆମି ଛାଡ଼ି ସକାଳେ ଚାଲିବା ଆରମ୍ଭ କରନ୍ତୁ। ମୁଁ ବି ତ ଆରମ୍ଭ କରିନେଇଛି। ତେବେ ଚାଲନ୍ତୁ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରି ଗୋଟେ ଲାଇକ୍ ଦେବା।